ବାହାରେ ବହୁତ ଜୋରରେ ବର୍ଷା ହଉଥିଲା। ସେତେବେଳେ ଟିକି ନିଜ ଘର ଭିତରେ ବସି ଭାବୁଥିଲା, 2 ଦିନ ପରେ କ୍ରିସମାସ ଆସୁଛି। ମୁଁ ଏଥର କ୍ରିସମାସ କେମିତି ପାଳିବି? ମୋ ପାଖରେ ତ କିଛି ପଇସା ହିଁ ନାହିଁ। ବହୁତ କଷ୍ଟରେ ତ ମୁଁ ମୋର ମାସକ ଖର୍ଚ୍ଚ ପୂରଣ କରେ। ଏମିତିରେ ମୁଁ କେମିତି କ୍ରିସମାସ ପାଳିପାରିବି? ଯଦି କ୍ରିସମାସରେ ମୋ ସାଙ୍ଗମାନେ ମୋ ଘରକୁ ଆସିବେ, ମୁଁ ତାଙ୍କୁ କ'ଣ ଗିଫ୍ଟ ଦେବି? ମୁଁ ତାଙ୍କୁ କ'ଣ ଖାଇବାକୁ ଦେବି? ମୋ ପାଖରେ ତ କିଛି ପଇସା ହିଁ ନାହିଁ। ମୋ ସାଙ୍ଗମାନେ ଯେତେବେଳେ ଜାଣିବେ ମୋ ପାଖରେ ତାଙ୍କୁ ଦେବାକୁ କିଛି ବି ନାହିଁ, ସେମାନେ ମୋ ଉପରେ ହସିବେ, ମୋର ମଜାକ ଉଡେଇବେ। ତାଠୁ ଭଲ ମୁଁ କାଲି ସକାଳୁ କୁଆଡେ ଗୋଟେ ପଳେଇବି ଯେ କ୍ରିସମାସ ସରିଲେ ଯାଇକି ଘରକୁ ଫେରିବି। କେହି ପଚାରିଲେ କହିଦେବି କୌଣସି କାମରେ ବାହାରକୁ ଯାଇଥିଲି ବୋଲି। ଏମିତିରେ ମତେ କାହାକୁ କିଛି ଦେବାକୁ ବି ପଡିବନି ଆଉ ମୋର ଇଜ୍ଜତ ବି ବଞ୍ଚିଯିବ। ଟିକି ପାଖରେ ପଇସା ନଥିବା ଯୋଗୁଁ ଟିକି ଏମିତି ପ୍ଲାନ୍ କରେ। ଆଗ ଦିନ ବର୍ଷା ବନ୍ଦ ହେଲା ପରେ ଟିକି ଗୋଟିଏ ଗଛର ଡାଳରେ ଯାଇକି ଲୁଚିକି ବସିଗଲା ଆଉ ଭାବିଲା, ହଁ, ଏଇ ଜାଗାଟା ପୁରା ଠିକ ଅଛି ମୋ ପାଇଁ। ଏଠି ମତେ କେହି ଦେଖିପାରିବେନି। କେହି ଦେଖିଲେ ସିନା ମତେ କ୍ରିସମାସ ବିଷୟରେ ପଚାରିବେ। ଏମିତିରେ ନା କେହି ମତେ କ୍ରିସମାସ ପାଇଁ ଇନଭାଇଟ କରିବେ ଆଉ ନା କେହି ମୋ ଘରକୁ ଆସିବେ। ଟିକି ବସିକି ଏମିତି ଭାବୁ ହିଁ ଥିଲା କି ସେତେବେଳେ ଟିକିର ସାଙ୍ଗ ରାନୁ ତାକୁ ଦେଖିକି ତା ପାଖକୁ ଆସିଲା ଆଉ କହିଲା, ଆଲୋ ଟିକି, ତୁ ଏଇଠି କଣ କରୁଛୁ? ତୁ କଣ କ୍ରିସମାସ ପାଇଁ ତ ଘର ସଜାସଜି କରିବୁନୁ ଯେ ଏଇଠି ଆସିକି ବସିଛୁ? କହନି ଲୋ ଟିକି, କ୍ରିସମାସ ପାଇଁ ମୋର କେତେ କାମ ପଡି ରହିଛି। ମୁଁ ଯାଉଥିଲି କ୍ରିସମାସ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ। ଭଲ ହେଲା ତୁ ମତେ ଏଇଠି ଦେଖା ହେଲୁ। ଶୁଣ, କ୍ରିସମାସ ଦିନ ତୁ ଆସିବୁ ମୋ ଘରକୁ, ହେଲା? ମିଶିକି ସମସ୍ତେ କ୍ରିସମାସ ପାଳିବା। ବହୁତ କାମ ଅଛି ମୋର, ଅନ୍ୟମାନଙ୍କୁ ବି ନିମନ୍ତ୍ରଣ ଦେବାର ଅଛି। ତୁ ନିଶ୍ଚୟ ଆସିବୁ, ହେଲା? ମୁଁ ଏବେ ଯାଉଛି, କାଲି ଦେଖା ହବ। ଏତିକି କହି ରାନୁ ସେଠାରୁ ପଳେଇଲା। ରାନୁ ଗଲା ପରେ ଟିକି ଭାବିଲା, ଭାବିଥିଲି କ୍ରିସମାସ ସରିଲା ଯାକେ ଏଇଠି ଲୁଚିକି ରହିଯିବି ବୋଲି। କୁଆଡୁ କେଜାଣି ଏ ରାନୁ ମତେ ଦେଖିଦେଲା, ମୋର ସବୁ ପ୍ଲାନ୍ ମାଟିରେ ମିଶେଇ ଦେଲା। ଏବେ ଯାଇକି ରାନୁ ସମସ୍ତଙ୍କୁ କହି ହିଁ ଦବ ଯେ ମୋ ସହିତ ତାର ଦେଖା ହେଇଥିଲା ବୋଲିକି। ଆଉ ଏଇଠି ଲୁଚିକି କି ଲାଭ? ତାଠୁ ଭଲ ମୁଁ ଘରକୁ ପଳାଏ। ଘରକୁ ଫେରିବା ବାଟରେ ତାର କିଛି ସାଙ୍ଗମାନଙ୍କ ସହିତ ଟିକିର ଦେଖା ହେଲା। ତାଙ୍କ ଭିତରୁ ପିଙ୍କି କହିଲା, ଟିକି, କେମିତି ଅଛୁ? ଆଉ ଭଲ ଅଛୁ? କ୍ରିସମାସରେ ଆମେ ସମସ୍ତେ ମିଶିକି ତୋ ଘରକୁ ଯିବୁ ବୋଲି ଭାବୁଥିଲୁ। ତୁ ଆମ ପାଇଁ କେକ୍ ବନେଇକି ରଖିଥିବୁ, ଆମେ ମିଶିକି କ୍ରିସମାସ ପାଳିବା। ତା କଥା ଶୁଣି ଟିକି କହିଲା, ହଉ, ଠିକ ଅଛି, ଆସିବ ମୋ ଘରକୁ, ମୁଁ ତମ ମାନଙ୍କ ପାଇଁ କେକ୍ ବନେଇକି ରଖିଥିବି। ନିଜ ସାଙ୍ଗମାନଙ୍କ କଥା ଶୁଣି ଟିକି ଚିନ୍ତାରେ ପଡ଼ିଗଲା ଆଉ ଭାବିଲା, ମୁଁ ମୋ ସାଙ୍ଗମାନଙ୍କୁ ଘରକୁ ଆସିବାକୁ ତ କହିଦେଲି, ହେଲେ ମୋ ପାଖରେ ତ କିଛି ବି ନାହିଁ ତାଙ୍କୁ ଦେବା ପାଇଁ। ରାତି ପାଇଲେ କ୍ରିସମାସ, ମୁଁ ଏତେ ଶୀଘ୍ର କେମିତି କଣ କରିବି? ଏପଟେ କହିଦେଇଛି ତାଙ୍କମାନଙ୍କ ପାଇଁ ମୁଁ କେକ୍ ବନେଇକି ରଖିଥିବି ବୋଲି। ସେତେବେଳେ ଟିକିକୁ ତା ମା କଥା ମନେ ପଡ଼ିଯାଏ। ତା ମା ଛୋଟବେଳେ ଟିକିକୁ କହୁଥିଲେ ଯେ ଖ୍ରୀଷ୍ଟମାସ ଦିନ ସାଣ୍ଟା କ୍ଲଜ ସମସ୍ତଙ୍କ ଘରକୁ ଯାଇ ତାଙ୍କ ମନ ପସନ୍ଦର ଗିଫ୍ଟ ଦିଅନ୍ତି ବୋଲି। ତାପରେ ଟିକି ଭାବେ, କାଶ ସାଣ୍ଟା କ୍ଲଜ ସତରେ ଆସି ମୋ ଦୁଃଖ ଦୂର କରନ୍ତେ, ମତେ ବି କ୍ରିସମାସରେ କିଛି ଗିଫ୍ଟ ଦିଅନ୍ତେ। ଏମିତି ଭାବି ଭାବି ଟିକିକୁ ନିଦ ଆସେ ଆଉ ଟିକି ସେଇଠି ସେମିତି ଶୋଇପଡ଼େ। ତାପରେ ଖ୍ରୀଷ୍ଟମାସ ରାତି ହୋଇଯାଏ ଆଉ ସତରେ ସାଣ୍ଟା କ୍ଲଜ ବାହାରନ୍ତି ସମସ୍ତଙ୍କୁ ଗିଫ୍ଟ ଦେବା ପାଇଁ। ସାଣ୍ଟା କ୍ଲଜଙ୍କୁ ସବୁ ଜଣା ଥାଏ ଯେ କାହାକୁ କଣ ଗିଫ୍ଟ ଦରକାର ବୋଲି। ଯେତେବେଳେ ଟିକି ଶୋଇଥିଲା, ସାଣ୍ଟା ଆସି ଟିକିକୁ ତାର ମନ ପସନ୍ଦର ସବୁ ଗିଫ୍ଟ ଦେଇକି ଚାଲିଗଲେ ଆଉ ଟିକି କିଛି ବି ଜାଣିପାରିଲାନି। ଟିକି ସକାଳୁ ଉଠିକି ଯେତେବେଳେ ଦେଖିଲା, ସେ ତ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ତା ଘର ସବୁ ଜିନିଷରେ ଭର୍ତ୍ତି ହୋଇଯାଇଥିଲା। ସେତେବେଳେ ଟିକି ଭାବିଲା, ଆରେ, କାଲି ରାତିରେ ମୁଁ ଶୋଇଥିଲା ବେଳେ ତ ମୋ ଘର ପୁରା ଖାଲି ଥିଲା। ସକାଳୁ କିଏ ଏତେ ସବୁ ଜିନିଷ ଦେଇକି ଗଲା? ମୁଁ ତ ଜାଣି ପାରିଲିନି। ବୋଧେ ସାଣ୍ଟା କ୍ଲଜ ଆସିଥିଲେ ମୋ ଘରକୁ, ସିଏ ହିଁ ମତେ ଏତେ ସବୁ ଜିନିଷ ଦେଇକି ଯାଇଛନ୍ତି। ଯାହା ହଉ, ସାଣ୍ଟା କ୍ଲଜ ମୋ ମନ କଥା ଶୁଣିଦେଲେ। ଆଜି ତାଙ୍କ ପାଇଁ ମୁଁ ବହୁତ ଭଲରେ ମୋ ସାଙ୍ଗମାନଙ୍କ ସହିତ ଖ୍ରୀଷ୍ଟମାସ ପାଳି ପାରିବି। ସନ୍ଧ୍ୟାରେ ସମସ୍ତେ ମିଶି ଚିଚୁ ଘରକୁ ଗଲେ ଏକାଠି ମିଶି ଖ୍ରୀଷ୍ଟମାସ ପାଳିବା ପାଇଁ। ଚିଚୁ ଘରର ସଜାସଜି ଦେଖି ପିଙ୍କି କହିଲା, ଆରେ ବାଃ ଚିଚୁ, ମାନିବାକୁ ପଡିବ, ସବୁ ବର୍ଷ ପରି ଏ ବର୍ଷ ବି ତୁ ତୋ ଘରକୁ ବହୁତ ସୁନ୍ଦର ସଜେଇଛୁ। ଆମକୁ ବହୁତ ମଜା ଲାଗୁଛି। ତାପରେ ସମସ୍ତେ ମିଶି କ୍ରିସମାସ ପାଳନ୍ତି। କିଛି ସମୟ ପରେ ଟିକି କହିଲା, ସାଙ୍ଗମାନେ, ମୋ ଘରକୁ ଯିବନି କି? ମୁଁ ତମ ମାନଙ୍କ ପାଇଁ ଟେଷ୍ଟି ଟେଷ୍ଟି କେକ୍ ରଖିଛି। ତାପରେ ସମସ୍ତେ ମିଶିକି ଟିକି ଘରକୁ ଯାଆନ୍ତି। ଟିକି ଘରର ସଜାସଜି ଦେଖିକି ସମସ୍ତେ ବହୁତ ପ୍ରଶଂସା କରନ୍ତି। ଟିକିର ଘରକୁ ଦେଖି ସୁନ୍ଦରୀ କହିଲା, ଆଲୋ ଟିକି, ତୋ ପାଖରେ ତ କେବେ ପଇସା ନଥାଏ, ତୁ କୋଉଠୁ ଏତେ ପଇସା ପାଇଲୁ କିଲୋ ଯେ ତୋ ଘରକୁ ଏତେ ସୁନ୍ଦର ସଜାଇଛୁ? ଜମା ଜଣା ପଡୁନି ଏଇଟା ତୋ ଘର କହିକି। ଟିକି ତାଙ୍କୁ ସବୁ ସତ କଥା କହିଦେଲା। ସମସ୍ତେ ତା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ପରେ ଟିକି କଥା ଶୁଣି ସେମାନେ ବିଶ୍ୱାସ କଲେ ଯେ ସାନ୍ତା କ୍ଲଜ ସତରେ ଅଛନ୍ତି ଆଉ କ୍ରିସମାସରେ ଆସିକି ଗିଫ୍ଟ ବି ଦିଅନ୍ତି। ଟିକି ସମସ୍ତଙ୍କୁ କେକ୍ ଖାଇବାକୁ ଦେଲା ଆଉ ଏମିତି ଟିକି ଆଉ ତାଙ୍କ ସାଙ୍ଗମାନେ ମିଶିକି କ୍ରିସମାସ ପାଳନ କଲେ।